ଭାରତର ଘରୋଇ ମାଟିରେ ଚାର ମ୍ୟାଚ୍ ବିଶିଷ୍ଟ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ହେବ। ସିରିଜ୍ର ପ୍ରଥମ ଟେଷ୍ଟ ମୁକାବିଲା ଫେବୃଆରୀ 9ରୁ ନାଗପୁର ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ୍ରେ ଭାରତର ଦୁଇ ଜଣ ଏପରି ଖେଳାଳି ଭାଗ ନେଇଛନ୍ତି ଯେ ନିକଟରେ ବିବାହ କରି ଟିମ୍କୁ ଫେରିଛନ୍ତି। ଉଭୟଙ୍କର ବିବାହ ପରରେ ଏହା ହେଉଛି ପ୍ରଥମ ସିରିଜ୍। ସେଥିମଧ୍ୟରୁ ଜଣେ ପ୍ଲେୟାର ହେଲେ 22 କ୍ୟାପ୍ଟେନ୍ କେଏଲ୍ ରାହୁଲ ଏବଂ ସ୍ପିନର ଅକ୍ଷର ପଟେଲ। ରାହୁଲ ଜାନୁଆରୀ 23ରେ ବଲିଉଡ୍ ଅଭିନେତ୍ରୀ ଆଥିଆ ସେଟ୍ଟିଙ୍କୁ ବିବାହ କରିଥିବା ବେଳେ ଅକ୍ଷର ପଟେଲ ବହୁ ଦିନର ବାନ୍ଧବୀ ନେହା ପଟେଲଙ୍କୁ ଜୀବନସାଥୀ କରିଛନ୍ତି। ତେବେ ରାହୁଲଙ୍କର ମ୍ୟାଚ୍ ଖେଳିବା ସ୍ଥିର ହୋଇସାରିଛି, ତାଙ୍କ ନାଁ ମଧ୍ୟ ଘୋଷଣା ହୋଇସାରିଛି, କିନ୍ତୁ ଅକ୍ଷର ପଟେଲଙ୍କୁ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ତେବେ ଯାହା ହେଉନା କାହିଁକି ଫ୍ୟାନ୍ମାନଙ୍କ ଉଭୟ ଖେଳାଳିଙ୍କ ଉପରେ ଦୃଢ଼ ବିଶ୍ୱାସ ଥିବାବେଳେ ପୂର୍ବରୁ କ୍ୟାପ୍ଟେନ୍ ରୋହିତ ଶର୍ମା ବିରାଟ କୋହଲିଙ୍କ ଉପରେ ମଧ୍ୟ ଫ୍ୟାନ୍ସମାନଙ୍କର ସେହିପରି ବିଶ୍ୱାସ ରହିଥିଲା, କାରଣ ବିବାହ ପରେ କିଙ୍ଗ କୋହଲି ଏବଂ ରୋହିତ ସିରିଜ୍ ଟପ୍ ସ୍କୋର ବନିଥିଲେ। ଆସନ୍ତୁ ଜାଣିବା ରୋହିତ କୋହଲିଙ୍କର ସିରିଜ୍ ପ୍ରଦର୍ଶନ କିପରି ଥିଲା। ବିରାଟ କୋହଲି 2017 ଡିସେମ୍ବର 11 ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଥିଲେ। ବିବାହର ଠିକ୍ ପରେ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଥିଲେ। ଏହି ସିରିଜ୍ରେ କୋହଲି ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବନିଥିଲେ। ସେହିପରି ରୋହିତ ଶର୍ମା 2015 ଡିସେମ୍ବର 13 ରୀତିକା ସଚଦେବଙ୍କ ସହ ସାତ ଫେରା ନେଇଥିଲେ। ବିବାହ ପରେ ରୋହିତ ଅଷ୍ଟ୍ରେଲିଆ ଗସ୍ତ କରି 5 ଦିନିକା ସିରିଜ୍ ଖେଳିଥିଲେ, 5ଟି ମ୍ୟାଚ୍ରୁ 441 ରନ୍ ଅଧିକ କରିଥିଲେ। 171 ରନ୍ କରି ସେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ସିରିଜ୍ ହୋଇଥିଲେ। ସେଥିପାଇଁ ବିବାହ ପରେ ଅକ୍ଷର ଏବଂ ରାହୁଲ ସିରିଜ୍ ନୂଆ ଖେଳୁଥିବାରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।